ନମସ୍କାର ବନ୍ଧୁଗଣ, ହିନ୍ଦୁ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ମନୁଷ୍ୟ ଜୀବନରେ ମାତାଙ୍କ ସ୍ଥାନ ଉଚ୍ଚରେ ନା ପିତାଙ୍କର, ଏବଂ ସେ ଏଭଳି ଉଚ୍ଚ ହେବାର କାରଣ କ'ଣ? ବନ୍ଧୁଗଣ, ମାତାଙ୍କ ସ୍ଥାନ ଆମ ଜୀବନରେ ଅନ୍ୟ କେହି ଗ୍ରହଣ କରିପାରିବେ ନାହିଁ। ମାତାଙ୍କ ସ୍ଥାନ ପିତାଙ୍କ ସ୍ଥାନଠାରୁ ଅଧିକ ଗୁଣରେ ଉଚ୍ଚ ବୋଲି କୁହାଯାଇଛି। କାହିଁକି ନା ପିତା ଧନ ସମ୍ପତ୍ତି ଅର୍ଜନ କରି ପିଲାମାନଙ୍କର ଲାଳନ ପାଳନ କରନ୍ତି, କିନ୍ତୁ ମାତା ନିଜ ଶରୀର ବିନିମୟରେ ପିଲାମାନଙ୍କ ଲାଳନ ପାଳନ କରନ୍ତି। ମା ନିଜର ଯୁବାବସ୍ଥାକୁ ସନ୍ତାନମାନଙ୍କ ପାଇଁ ଉତ୍ସର୍ଗ କରିଦିଅନ୍ତି। ନିଜ ଶରୀରକୁ କ୍ଷୀଣ ମନେକରି ସ୍ତନ୍ୟପାନ କରାଇ ପାଳିପୋଷି ବଡ଼ କରେ। ସେ ଏକା ସଙ୍ଗେ ମା, ଧାଈ, ବାରିକ, ଧୋବା, ଦରଜି ଓ ଗୁରୁ ସମସ୍ତଙ୍କ କାମ ଚଳାଏ। ଏହା ସେ ଭାର ସ୍ୱରୂପ ମନେକରି କରେ ନାହିଁ, ବରଂ ଅତି ସ୍ନେହରେ ମମତା ସହିତ କରେ। ମାତା ଏତେ କାମ କରିବା ବଦଳରେ କିଛି ପାଇବାର ଆଶା ରଖେ ନାହିଁ। ପିଲାମାନେ ଅସୁସ୍ଥ ହେଲେ ତା ଚିନ୍ତାରେ ମା ମଧ୍ୟ ଦୁର୍ବଳ ହୋଇଯାଏ। ଏଣୁ ମାତା ପରି ପିଲାମାନଙ୍କ ଲାଳନ ପାଳନ ଆଉ କିଏ କରିପାରିବ? ଏଣୁ ମାଆର ସ୍ଥାନ ସବୁବେଳେ ଉଚ୍ଚରେ। ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ପୁତ୍ର ସାଧୁ ସନ୍ନ୍ୟାସୀ ହୋଇଗଲେ ମଧ୍ୟ ମାଆଙ୍କୁ ସମ୍ମୁଖରେ ଦେଖିଲେ ସାକ୍ଷାତ ଦଣ୍ଡବତ ପ୍ରଣାମ କରିବା ଉଚିତ। ଏତେ ଉଚ୍ଚ ସ୍ଥାନ ଆଉ କାହାର ହୋଇପାରିବ? ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ନମସ୍କାର।